ପଲିସି ନେଇ ପାରିବ ପଲିସି ମିସିନ ହବା ଆଶ୍ଚର୍ଯ୍ୟ କାହିଁକି ରାଇଟ୍ ସାର୍ ଜଣେ ପଲିଟିସିଆନ୍ ମ୍ୟୁଜିସିଆନ୍ ହେବା ଆଶ୍ଚର୍ଯ୍ୟ କାହିଁକି ହଁ ଏଇଟା ହେଉଛି ଯେ ଏଇଟା ହେଉଛି କଲଚର ଯେ ପ୍ରତ୍ୟେକ ଜୀବନରେ ଗୋଟେ ଭାଲ୍ୟୁ ଅଛି ସାର୍ ଭାଲ୍ୟୁ ଏଠି ସିନା ହେଲା ପଦପଦବୀ ପଇସା ପତ୍ର ହେଲା ଏଡିସନାଲ୍ ଭାଲ୍ୟୁ ହେଉଛି କଲଚର ଯେ କଲଚର ଯଦି ଯୋଗ ବ୍ୟକ୍ତି ପାଖରେ ରହିବ ନାହିଁ ସେ ହୁଏତ ଆଗକୁ ଯାଇପାରିବା ସମ୍ଭବ ନୁହେଁ ଲୋକମତରେ ସାର୍ ତେଣୁ ମୁଁ ଏତିକି ଦେଖିଛି ଯେଉଁଟା କହିଲେ ସଙ୍ଗୀତ କଳାକାର ହିସାବରେ ସବୁ ଜାଣିଛନ୍ତି ନୁହେଁ ମୋତେ ତିନିଟି ଜାଗା ଜାଣିଛନ୍ତି ସଙ୍ଗୀତ ଯିଏ ଜାଣିଛି କଳାକାର ହିସାବରେ କଳାକାର ଜାଣିଛନ୍ତି ନେତା ହିସାବରେ ଭାରତରେ ଟପ୍ ଅଛି ମୁଁ 9 times MP ସାର୍ ଏଇଟା ସହଜ ମଧ୍ୟ ନୁହେଁ ବିଲକୁଲ 9 times MP ହେବା ଇଣ୍ଡିଆନ୍ ପଲିଟିକ୍ସରେ 4-5 ଜଣ ଭିତରେ ମୁଁ ଅଛି ହେଲା ବିଲକୁଲ ସାର୍ ଏବଂ ଆଡମିନିଷ୍ଟ୍ରେସନ ଭିତରେ ଡେଭଲପମେଣ୍ଟ ଯେତିକି କରିଦେଇଛି ସେଗୁଡ଼ାକ ସେତେବେଳେ ଇତିହାସ ହେଇଗଲା ତାପରେ ସାଧାରଣ ଭାବରେ ସାଧାରଣ ମଣିଷ ସାଧାରଣ ବୁଲୁଛି ତେଣୁ ମୋର ତିନି ଜାଗାରେ ଗ୍ରହଣଯୋଗ୍ୟ ହେଲା ସେ ଗଣତନ୍ତ୍ରରେ ବଞ୍ଚିଲି ସେଥିପାଇଁ ଗ୍ରହଣଯୋଗ୍ୟ ଯୋଗୁଁ ବଞ୍ଚିଲି ତେଣୁ ଯେକୌଣସି ବ୍ୟକ୍ତି ଗ୍ରହଣଯୋଗ୍ୟ ହେବା ପାଇଁ କରିବାକୁ ପଡ଼ିବ ଗ୍ରହଣଯୋଗ୍ୟ କେମିତି ହେବ ନ ହେବ ସ୍ଥାନ କାଳ ପାତ୍ର ଭିତରେ ନିଜକୁ ସାମିଲ କରିବାକୁ ପଡ଼ିବ ଏବଂ ଆଶ୍ଚର୍ଯ୍ୟ ମୋତେ ଏଠି ବି ଲାଗିଲା ଯେ ଯଦି ରାଷ୍ଟ୍ରପତି ଭବନରେ ମୋର ଦେନ୍ 1 hour ଯଦି ମୁଁ ପ୍ରୋଗ୍ରାମ୍ କରେ ପ୍ରମୁଖ ଯେତେବେଳେ ଦେଇଥିଲେ ପାର୍ଲାମେଣ୍ଟରେ ଯେଉଁଟାକି ହେଲା କେଉଁଟା ଆପଣଙ୍କର ଲୋକସଭା ଷ୍ଟେଜ୍ ପ୍ରୋଗ୍ରାମ୍ କଲେ ଏବଂ ଆପଣଙ୍କର ରାଜ୍ୟସଭା ଟିଭିରେ ଇଣ୍ଟରଭ୍ୟୁ ମୋର ଅଛି ଆଉ ଏଠି ହେଲା କେଉଁଠି ଆପଣଙ୍କର ରାଜଭବନ ଓଡ଼ିଶା ହେଲେ ତିନିଟା ଏ ତିନିଟା ଯାକ ଗ୍ରହଯୋଗ ହେଇଯିବା ପରେ ହେଲେ ହେଇଯିବା ପରେ ମୁଁ ଭାବୁଛି ମୁଁ ସଙ୍ଗୀତ କଳାକାର ହିସାବରେ ମଧ୍ୟ ଗ୍ରହଯୋଗ ସବୁ ଠିକ୍ ହେଇଗଲି ଯେଉଁଟାକି ଅନ୍ୟକୁ ମିଳିନି ଆଜି ଯେ 1 hour ମୋର ଦେନ୍ 1 hour ଯଦି ମୁଁ ରାଷ୍ଟ୍ରପତି ଭବନରେ ପ୍ରୋଗ୍ରାମ୍ କରିଛି ମୁଁ ଇଣ୍ଡିଆ କମ୍ପିଟିସନ୍ ମ୍ୟୁଜିକ୍ ଷ୍ଟେଜ୍ ବହୁତ ଇଣ୍ଟରେଷ୍ଟିଂ ପ୍ରମୁଖ ଯେତେବେଳେ ଥିଲେ ତାପରେ ଏଠି ବିଭିନ୍ନ ଜାଗାରେ କହିଛି ବର୍ତ୍ତମାନ ସୁଦ୍ଧା ମୁଁ ବୁଣୁଥିଲି ମୋର ଦେନ୍ 360 ପ୍ରୋଗ୍ରାମ୍ କରିଛନ୍ତି ଥ୍ରୁ ଇଣ୍ଡିଆରେ ଆଚ୍ଛା ସାର୍ 360 ବାପରେ ତେଣୁ ମିଶନ ହିସାବ ନହିଁକି ମ୍ୟୁଜିକ୍ କରିବା ଏଇଟା ଗୋଟେ ବ୍ୟତିକ୍ରମ ବ୍ୟତିକ୍ରମକୁ ଆମେ ତୁଳନା କରିବା ଉଚିତ ହେବ ବ୍ୟତିକ୍ରମ ବ୍ୟତିକ୍ରମ ହେଲା ଏକ୍ସେପ୍ସନ୍ ଯେଉଁଟା କମିଛି ସେ ଅଟୋମେଟିକ୍ ହେଇଛି ଏବଂ ଗୁରୁ ହେଉଛି ଗୋଟେ ମୋର ଯେଉଁଟା ମୁଁ କହିଲି ଯେଉଁଟାକି ଦେଖି ଦେଖି ହେଲା ନାଚିବା ବୁଝୁ ବୁଝୁ ବୁଝିବା ଗାଉକୁ ଗାଇବା ଏ ତିନିଟା ହେଉଛି ଯେମିତି ମୋର ଷ୍ଟେଜ୍ରେ ଯେତେବେଳେ କହିଲେ ମୋର ଗୁରୁ କେହି ନାହାନ୍ତି ଯେଉଁଟା ଗୁରୁ ନଥାଏ ସଙ୍ଗୀତରେ ତୁମେ କେମିତି କରୁଛ ମୁଁ କହିଲି ଗୁରୁ ଅଛନ୍ତି କିନ୍ତୁ ଆପଣ ଗୁରୁକୁ ଗୁରୁତ୍ୱ ଦେଇକି ବୁଝେ ବୁଝୁନାହାନ୍ତି ସେଥିପାଇଁ ମୋତେ ଗୁରୁ ଗୁରୁ ହିସାବରେ ବ୍ୟକ୍ତି ବିଶେଷ ତୁମେ ଯାଉଛ ବ୍ୟକ୍ତି ଶକ୍ତି ଉପରେ ମୁଁ ବ୍ୟବସାୟ କରିଛି ସେ ହେଉଛି ଧରନ୍ତୁ ଆପଣ ଷ୍ଟେଜ୍ରେ ପ୍ରୋଗ୍ରାମ୍ କରୁଛନ୍ତି ସେଠି ମୋର ଗୁରୁ କିଏ ଯିଏ ଗୀତ ଗାଏ ଗୀତ ସ୍ୱର ହେଉଛି ମୋ ଗୁରୁ ଯିଏ ନୃତ୍ୟ କରୁଛି ନୃତ୍ୟ ଶୈଳୀ ହେଉଛି ମୋ ଗୁରୁ ଯିଏ ବାଜା ବୁଝୁଛି ବାଜା ଶବ୍ଦ ହେଉଛି ଗୁରୁ ବ୍ୟକ୍ତି ବିଶେଷ ନାହିଁ ଏଇଟାକୁ ମାନିବାକୁ ସାଧାରଣ ପ୍ରସ୍ତୁତ ନୁହନ୍ତି କାରଣ ବ୍ୟକ୍ତି ନହେଲା ବୋଲି ଏଠି ବ୍ୟକ୍ତି ଶକ୍ତି ନିହତ ନାହିଁ ହେଲେ ବ୍ୟକ୍ତି ଶକ୍ତି ସନ୍ଧାନ କରି ମୁଁ ଏମିତି ଦେଖିଲି ଏତେ ହେଲେ ମୋର ଗୁରୁ ହେଲେ ବ୍ୟକ୍ତି ହିସାବରେ ହିଁ ଗୁରୁ କହିବା ହୁଏତ ଅନୁପାୟ ହେଇପାରେ କିନ୍ତୁ ଯେଉଁମାନେ ବ୍ୟକ୍ତି ଗୁରୁକୁ ଯାଆନ୍ତି ସେମାନେ ଆଗକୁ ସମ୍ମତି ନେଇପାରନ୍ତି ଯେହେତୁ ମୁଁ ଆଗକୁ ବୋଲି କେମିତି ତେଣୁ ଗୋଟେ ସାଉଣ୍ଡ ହେଲା ସାଉଣ୍ଡ ସାଉଣ୍ଡ ରିପିଟ୍ କଲା ବିଚିତ କାରଣ ମୁଁ ଧରନ୍ତୁ ଯେତିକି ଅଛି କ୍ଲାସିକାଲ କ୍ଲାସିକ ଫୋକ୍ ୱେଷ୍ଟର୍ନ ପୃଥିବୀରେ ଯେକୌଣସି କ୍ଲାସିକ ବୋଲେ ହିନ୍ଦୁସ୍ତାନ କ୍ଲାସିକ କର୍ଣ୍ଣାଟକ କ୍ଲାସିକ ଏମିତି ବୋଝିବି ମୁଁ ଚିନ୍ତା କରିବି ମୋତେ ପଚାରିବ କେଉଁ ତାଳ ବଜୁ ଜାଣିନି କେଉଁ ସ୍ୱର ଜାଣିନି ସେ ଶବ୍ଦ ଉପରେ କରୁଛି ମୋ ସହିତ ସଙ୍ଗତ କରିବା ଏତେ ସହଜ ନୁହେଁ ତେଣୁ ମୁଁ ସେମାନେ ଫଲୋ କରୁଛି କିନ୍ତୁ ମୋତେ ଫଲୋ କଲେ ସେମାନେ ଆସିପାରିବେନି କାରଣ ମୁଁ କ୍ରିଏଟ୍ କରୁଛି ଆଇ ଏମ୍ କ୍ରିଏଟିଂ ଦ ମ୍ୟୁଜିକ୍ ମ୍ୟୁଜିକ୍ଟା କ୍ରିଏଟ୍ କରିବା ଏବଂ ମ୍ୟୁଜିସିଆନ୍ ହେଇକି ମ୍ୟୁଜିକ୍ କରିବା କ୍ୱାଇଟ୍ ଡିଫରେଣ୍ଟ ତା ରିସର୍ଚ୍ଚ ହେଉଛି ଧରନ୍ତୁ ଆପଣ ଶବ୍ଦ ଏ ଶବ୍ଦ ସଙ୍ଗୀତ ମୁଁ କରୁଛୁ ହେଲେ ଶବ୍ଦ ସଙ୍ଗୀତ ଯେଉଁଟା ହେଉଛି ସାଉଣ୍ଡ ଅଫ୍ ମ୍ୟୁଜିକ୍ ଯାହା କହୁଛୁ ଆମେ ଏଇଟା ବହୁତ କମ୍ ବୋଧେ ଥିବେ ଯେଉଁଟାକି ମୁଁ କମ୍ ଭିତରେ ମୁଁ ଅଛି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ମୁଁ ଦେଖୁଛି ଯେ କାହିଁକି ଏମାନେ ଏଇ ଏକ୍ସପେରିମେଣ୍ଟାଲ ମ୍ୟୁଜିକ୍କୁ ଯାଉନାହାନ୍ତି ସବୁବେଳେ ଆମେ କାହିଁ କନଫାଇନ୍ କରୁଛୁ ଏଣ୍ଟରଟେନ୍ କରିବୁ ଏର୍ଣ୍ଣିଂ କରିବୁ ଏନ୍ଜୟମେଣ୍ଟ ବି ମ୍ୟୁଜିକ୍ କରିବୁ ତେଣୁ ଆମେ ସଙ୍ଗୀତକୁ ଆଗକୁ ନେବା ସମ୍ଭବ ଏଥିପାଇଁ ବୋଧେ ହେଇପାରୁ
एक्सपेरिमेंटल म्यूजिक एक्सपेरिमेंटल विद द साउंड सर आपण राजनीति रे प्रथम पद पदवी रे को वर्ष आस्तले माने आपण को वयस सेतळे केते आइतला 28 आपण 28 वर्ष रे राजनीति रे आसी जाइतले 1972 सर आपण मुख्यमंत्री जो वर्ष थिले तो मु ओडिसा मुख्यमंत्री हिसाब रे आपण को सेई वर्ष केमती फील होतला केमती फील हां आ कोन ने फील मु तो 95 रो होती जो कथा कहूथिले आगे जे सभापति थिली ସଭାପତି ହିସାବରେ 21 17 15 ପାର୍ଲାମେଣ୍ଟ ସିଟ୍ ଆସିଲା ତାପରେ ପାଞ୍ଚ ବର୍ଷ ଗ୍ୟାପ୍ରେ ଯେତେବେଳେ କ୍ୟାମ୍ପେନ୍ ଚେୟାରମ୍ୟାନ୍ ରହିଲି ମୁଁ ସେଠି 80 ବୋଲିକି 80 ଯେତେବେଳେ ମୋତେ ଆସିଲା ଏମ୍ ଏଲ୍ ଏ ମାନେ ମୋତେ ଦେଲେନି ଭିତ କିଛି ଅନୁମତି ହେଇକି ଜାଣିପାରୁ 1990 ହେଲା କୌଣସି କାରଣ ଛାଡ଼ିଲେ ସାରା ପରେ ମୁଁ ସେଇ ନମ୍ବର ହିଁ ମୁଖ୍ୟମନ୍ତ୍ରୀ ହେଲି ତେଣୁ ମୁଖ୍ୟମନ୍ତ୍ରୀ ହେବାଟା ଏମ୍ ଏଲ୍ ଏ ହେଇକି ମୁଖ୍ୟମନ୍ତ୍ରୀ ହେଲି ମୁଁ ତ ମେମ୍ବର ଥିଲି ପାର୍ଲାମେଣ୍ଟ ମେମ୍ବର ଥିଲି ସେତେବେଳେ ମୁଁ ମୁଖ୍ୟମନ୍ତ୍ରୀ ହେଲି ହେଲେ ମୁଖ୍ୟମନ୍ତ୍ରୀ ହେବା ଆଉ ଏମ୍ ଏଲ୍ ଏ ନହେଲେ ହେବ ପରେ ପରେ ମୁଁ ଏମ୍ ଏଲ୍ ଏ ବସିବା ହେଇଛି ହେଲେ ଏସବୁ କ'ଣ ମୁଁ ନମ୍ବର ଆଣିକି ହେଇପାରିଲିନି 95 ହେଲି ହେଲେ ମୋତେ ଆଶ୍ଚର୍ଯ୍ୟ ମୋର ମୋର ଯେଉଁଟା ପ୍ରାପ୍ତି ଥିବା କଥା ଏତେ ବର୍ଷ ମିଳିଲା ଏବଂ ମୁଖ୍ୟମନ୍ତ୍ରୀ ହେବା ବହୁତ କଠିନ ଯେ ଏମ୍ ପି ହେଇପାରିବ ଏମ୍ ଏଲ୍ ଏ ହେଇପାରିବ ମନ୍ତ୍ରୀ ହେଇପାରିବ ସବୁ ହେଇପାରିବ କିନ୍ତୁ ମୁଖ୍ୟମନ୍ତ୍ରୀ ହେଇପାରିବନି ଏବଂ ପ୍ରାଇମ୍ ମିନିଷ୍ଟର ହେଇପାରିବନି ରାଷ୍ଟ୍ରପତି ହେଇପାରିବନି ସେଆକୁ ବିଧାତା ଲିଖିନ ବୋଲି ଯେଉଁ କହନ୍ତି ବିଧାତା ଯଦି ନ ଲେଖିବ ତ ମୁଖ୍ୟମନ୍ତ୍ରୀ ହେବ ପ୍ରଧାନମନ୍ତ୍ରୀ ହେବ ରାଷ୍ଟ୍ରପତି ହେବ ଏ ତିନିଟି ଜାଗାରେ ହିଁ ବିଧାତା ଲେଖେ ଅନ୍ୟ ଗୋଟେ ଭାଗ୍ୟ ରାସ୍ତା ସେ ଭାଗ୍ୟ ବିଧାତା ବିଧାତା ଲେଖିବ ଯେଉଁଠି ସେତେବେଳେ ହେବ ଭାଗ୍ୟରେ ଅନ୍ୟ ଗୋଟେ ମିଳିବ କିନ୍ତୁ ବିଧାତା ନ ଲେଖିଲେ ଏ ପଦ ମିଳିବନି ତେଣୁ ବିଧାତା ଲେଖିଛି ବୋଲେ ନହେଲେ ସମ୍ଭବ ନୁହେଁ ଏମ୍ ଏଲ୍ ଏ ହେଲା ପରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ମୁଖ୍ୟମନ୍ତ୍ରୀ ହେଲା ପରେ ମୁଁ ଏମ୍ ଏଲ୍ ଏ ହେଲି ତେଣୁ ନମ୍ବର ଆଣିକି ମୁଁ ହେଇପାରିଲି ପୁଣି ନମ୍ବର ଯେତେବେଳେ ଆସିଲା ସୁଯୋଗ ନେଇପାରିଲି ହେଲି ତାରି ଅର୍ଥ ଏଇଟା ମୋତେ ଏକ୍ସେପ୍ସନ୍ ଏକ୍ସେପ୍ସନ୍ ଏବଂ 9 ମାସ ଭିତରେ 9 ବର୍ଷ ମୁଖ୍ୟମନ୍ତ୍ରୀ ଯାହା କରିପାରିବ ହେଲା ଏକ୍ସପିରିଏନ୍ସ ନେଲା ପରେ 9 ମାସ ଭିତରେ କରିଦେଇଛି ମୁଁ କିନ୍ତୁ ଲେଖା ହେଉନି ଏଥିପାଇଁ ଲେଖା ହେଉନି ରାଜନୀତି ଯାହା ଦେଖିଲି ଯେ ଯେଉଁ ପଚାରିଲେ ସେ ଗୋଟେ କଥା କହିଲି ମୁଁ ଧରନ୍ତୁ ମୁଁ ଏମିତି ଗୋଟେ ଅବସ୍ଥା ହାତରେ ଅଛି ମୁଁ ଯେ ସତ କହିବି ଯାହା ମୁଁ କହିବି ଜେଲସି ବଢ଼ିଯିବ ଯଦି ନ କହିବି ଅନୁମତି ଜାଣିପାରିବିନି ଏ ଦୁଇଟା ଭିତରେ ମୁଁ କ'ଣ କରିବି ଜେଲସି ବଢ଼ିଯିବ ନା ମୋ ପାଇଁ ଟି ଭି ଚ୍ୟାନେଲ୍ କରିବେ ଇଏ କରିବେ ସେ କରିବେ ଡକ୍ୟୁମେଣ୍ଟ କରିବେ ମୁଁ କହିବି ଦରକାର ନାହିଁ ମୋତେ ବହି ଲେଖିବା ଦରକାର ବି ନାହିଁ ମୁଁ କାରଣ ସେଗୁଡ଼ା ଜେଲସି ଏମିତି ବଢ଼ି ବଢ଼ି ଯାଉଛି ରାଜନୀତିରେ ସେ ଜେଲସି ଆମେ ନା ପ୍ରତିହତ କରିପାରିବୁନି ହେଲା ତେଣୁ ଆଗକୁ ଯିବ ବୋଲେ ଏକଲା ଚାଲି ଚାଲିଛି ଠିକ୍ ଅଛି ଇତିହାସ ହେବ ଇତିହାସ ତିଆରି କରି ଥୋଡ଼ି କାହିଁକି ରାଜନୀତି କରୁଛି କିନ୍ତୁ ଜେଲ ସେ ବଢ଼ିଯିବା ପରେ ମୋତେ ଭୟ ଲାଗୁଛି ଷ୍ଟେଟମେଣ୍ଟ ଦେବା ପାଇଁ ଭୟ ଲାଗୁଛି ଡକ୍ୟୁମେଣ୍ଟ କରିବା ପାଇଁ ଭୟ ଲାଗୁଛି ସତ କଥା କହିବା ପାଇଁ ଏମିତି ଅବସ୍ଥା ମୋତେ କହୁଛି ଏମିତି ଅବସ୍ଥା କହିଯାଇଛି ମୋତେ ସତ କଥା ମୁଁ କହିବା ପାଇଁ କୁଣ୍ଠାବୁଣ୍ଠି କରୁଛି ହେଲା ଯାହା ମୁଁ କହିବି ସେ କହିଲେ ଜଣେ ଭାଇ ଭାଇ ଗୋଟେ ଜଣେ ମୋର ଏପିଏନ୍ସ ଆଉ ଏଜ୍ ଡିଫେନ୍ସ ଅଛି ନା ଆଜ୍ଞା ଏକ୍ସେପ୍ସନାଲ ଆଜ୍ଞା ମୋତେ କେତେ ଏଜ୍ ହେଲା 81 ସାର୍ ଆପଣଙ୍କୁ 81 ହେଲା ଆଉ କ'ଣ ଏଜ୍ ଏଜ୍ ଏପିଏନ୍ସ ଡିଫେନ୍ସ ଅଛି ନା ବିଲକୁଲ ଏପିଏରେନ୍ସରେ ତ ଜଣାପଡ଼ୁନାହାନ୍ତି ଏକ୍ସେପ୍ସନାଲ ଏକ୍ସେପ୍ସନାଲ ବିଚିତ୍ର ବୋଲି କହୁଛି ବିଚିତ୍ର ବିଚିତ୍ର ଆଜ୍ଞା ଆଜ୍ଞା ବିଚିତ୍ର ଠିକ୍ ଅଛି ଧନ୍ୟବାଦ ସାର୍ ଆପଣଙ୍କ ସହିତ କଥା ହେବାକୁ ବହୁତ ଭଲ ଲାଗିଲା ଯାହା ଆପଣଙ୍କଠୁ କିଛି ଶୁଣିବାକୁ ମିଳିଲା ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ବସିଛୁ ଏଇଟା ଆମର ସୌଭାଗ୍ୟର ବିଷୟ ସୌଭାଗ୍ୟ ନୁହେଁ ଧନ୍ୟବାଦ ସାର୍ ଧନ୍ୟବାଦ